ଜୟ ଜଗନ୍ନାଥ, ନମସ୍କାର। ମୁଁ ରାଜଲକ୍ଷ୍ମୀ, ହୋମ୍ ଷ୍ଟାଇଲ୍ କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା କଲରା ପତ୍ର ଭଜା। ତେବେ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ କିଛି କଲରା ପତ୍ରକୁ କାଟି ନେଇଛି, ଗୋଟିଏ ବଡ଼ ସାଇଜ୍ର ଆଳୁକୁ କାଟି ନେଇଛି, ଗୋଟିଏ ପିଆଜ, ଲଙ୍କା, ପଞ୍ଚଫୁଟଣ, ହଳଦୀ ଗୁଣ୍ଡ, ଲୁଣ, ଆବଶ୍ୟକ ଅନୁସାରେ ତେଲ। ଚାଲନ୍ତୁ ଭଜା ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ କଡ଼େଇ ବସାଇ ନେଇଛି। 2 ବଡ଼ ଚାମଚ ତେଲ, ଲଙ୍କା, ପଞ୍ଚଫୁଟଣ ଦେଇଦେବା। ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ପିଆଜ ପକାଇ ନେବା। ପିଆଜକୁ ଅଳ୍ପ ଭାଜିବା, କାରଣ ଆଳୁ ଭାଜିଲା ବେଳେ ସେ ଜରିଯିବ। ଦେଖିପାରୁଥିବେ, ଭାଜି ହେଇଗଲାଣି। ଏବେ ଆଳୁ ପକାଇ ନେବା, ଲୁଣ, ହଳଦୀ ଗୁଣ୍ଡ ପକାଇ ନେବା, ଭଲ ଭାବରେ ଗୋଳେଇ ଦେବା। 4ରୁ 5 ମିନିଟ୍ କଭର୍ କରିକି ଛାଡ଼ିଦେବା। ମଝିରେ ମଝିରେ ଗୋଳେଇ ନେଉଥିବ, ନହେଲେ ପୋଡ଼ିଯିବ। ଦେଖିପାରୁଥିବେ, ଆମର ଆଳୁ ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା କଲରା ପତ୍ରକୁ ସେଥିରେ ଦେଇଦେବା। 2ରୁ 3 ମିନିଟ୍ ଛାଡ଼ିଦେବା, କଭର୍ କରିକି ଛାଡ଼ି ନେବା। ଦେଖନ୍ତୁ, ଆମର କଲରା ପତ୍ର ଭଜା ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋର ଏହି ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ନମସ୍କାର।